ବଜାଇ ଧରି ଜାଣିଛୁ ଜଣେ ନାହିଁ ନାଁଟା ମଙ୍ଗଳା ମାତ୍ର ତିନିଟା ରଥ ହଉଛି ଇଏ ତିନି ରଥରେ ନବକୋଟି କାନ୍ତାନି 64 ଚକିନି ହେଲା ଇଏ ନବ ତିନିଟା ହେଲେ ଆଉ ଯଦି ଇଏ ମନୁଷ୍ୟ ଧରି ଅନୁପ କହିବେ ତା ବାପା ତା ଦେହରୁ କଳଙ୍କ ଯାଇ ଧରି ଜାଣିଛୁ ଆଉ ନେତି ଯୋଗୁରୁ କିଏ ଗୋଟେ ପୁଅ ବାହାରି ମୁଁ ନେବି ସେଇଠି ଉଡ଼ିବ ଥିବ ବଉଡ଼ା ପିଲା ସିଏ ଦେତେ ପ୍ରସନ୍ନ କଲେ ଉତ୍ତର ଦେବରେ କହିବା ଦରକାର ସେ ଥିବ ହେଲା ତ ସେ ଆଦର୍ଶ ମିଳିନାହିଁ ଆଉ ଦେଖିକି ମନରେ ଗୁଣୁଗୁଣ ହେଇକି କେମିତି କହୁଥିଲା ମୁଁ କହିଲେ ହେଇକି ହବନି ଖାଲି କହୁଛୁ ଦେଖାଯିବନି କ'ଣ ବୁଝିଲୁ ଇଏ ହଉଛି ଆଉ ନୀତି କରୁ ଘଟକୁ ରାଜମାର୍ଗରେ ବସାଉ ମା ମାନେ ପୂଜା କରା ଆମେ ଖାଲି ଦେଖୁଛୁ ଗୁରୁଗୁଡ଼ାକ କହୁଛୁ ଇଏ କେତେ ପ୍ରକାରେ ବନ୍ଦ ହଉଛି ଆଉ ଓଲଟା ହେବ ଧନୁର କାଠାରେ ଗୁମାନ ନାହିଁ ନରରେ ଆଉ କ୍ଷତି ତା ମଧ୍ୟ ଯିଏ ଯାହା ଭାଗେ ପୂଜା କାହାକୁ ସେ ମଙ୍ଗଳାକୁ କିବା ନବକୋଟି କାନ୍ତାନି କି ବୁଢ଼ୀମା କି ସେ ମଉରୀ ତଳୁଆ ଯିଏ ଯାହାକୁ ସ୍ମରଣ କରେ ଯାହାର କ'ଣ ହୁଏ ଯୁଗ ଯିଏ ଯୋଉଟା ଭାବୁଛି ସେଇଟା ହେଲେ ସିଏ କହିବ ମୋର ହେଲା ଇଏ କୋଠି ନହେଲେ ଇଏ ବୁଢ଼ୀ ବୁଢ଼ିବାକୁ ଗଲା ଏଇଠି ଖାଲି ଦମ ବସତିଆ ଡାକୁଥିଲା କୁଆଡ଼େ ଗଲା କୁଆଡ଼େ ଗଲା ଆଉ ନା ନିଶ ବସେଇକି ଧରିଦେଲେ दागे आदि आईलाड़ी
Romani mori moro ramaro tono, mudire dhari tu babaro bihono, auro kokude uro tono romani mori, baro kokude uro tono. Joto joto dite malo mandaro haro, nura baso pai monoharo totoro. Dhoti durgati haro gomato goro, dhoti durgati haro. Jabadai jabadai sundari, jabadai jore bathubide kori. Baro bajo bitu bato, jono momono dhari.